ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଦବାଇ ଦିଅନ୍ତୁ। ଏହି ଗୋଟିଏ ଜିନିଷ ରାତାରାତି ହୋଇଯିବେ ମାଲାମାଲ। ବନ୍ଧୁଗଣ, ଜୟ ଜଗନ୍ନାଥ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ କୁହାଯିବା ସହିତ ଏହା ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କେବଳ ଘରକୁ ପରିଷ୍କାର କରିବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହାର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି ଏବଂ ଏହାଦ୍ୱାରା ଦାରିଦ୍ର୍ୟତା ମଧ୍ୟ ଆସିଥାଏ। ପୁଣି ପରିବାରର କେହି ସଦସ୍ୟ ଘରୁ ବାହାରିବା ପରର ଘରେ ତୁରନ୍ତ ଝାଡ଼ୁ ଲଗାଇବା ଉଚିତ ନୁହେଁ, ବରଂ କିଛି ସମୟ ପରେ ଝାଡ଼ୁ ଲଗାଇବା ଉଚିତ। ଆଜି ଆମେ ଆପଣଙ୍କୁ ଝାଡ଼ୁ ସହିତ ଜଡ଼ିତ କିଛି ବିଶେଷ ସୂଚନା ବିଷୟରେ କହିବୁ, ଯାହାକୁ ଯଦି ଆପଣ କରନ୍ତି ତେବେ ଆପଣ ସବୁଦିନ ପାଇଁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆର୍ଥିକ ଲାଭ ମଧ୍ୟ ହେବ। ପ୍ରଥମତଃ ଝାଡ଼ୁକୁ କେବେ ବି ରାତିରେ ଛାତ ଉପରେ ଖୋଲା ଆକାଶ ତଳେ ରଖିବା ଉଚିତ ନୁହେଁ। ଆପଣ ଚାହିଁଲେ ଦିନରେ ଝାଡ଼ୁକୁ ଧୋଇ ଶୁଖାଇ ପାରିବେ, ମାତ୍ର ରାତି ସମୟରେ ତାକୁ ଖୋଲା ଆକାଶ ତଳେ ଆଦୌ ରଖନ୍ତୁ ନାହିଁ, କାରଣ ନକାରାତ୍ମକତା ଆଗାମୀ ଦିନ ଝାଡ଼ୁ ଦେଇ ଘରକୁ ପ୍ରବେଶ କରିଥାଏ। ଝାଡ଼ୁରେ କେବେ କାହାକୁ ପିଟିବା ଉଚିତ ନୁହେଁ। ପୁଣି ସେ କୌଣସି ପଶୁପକ୍ଷୀ କିମ୍ବା ମନୁଷ୍ୟ ହୋଇଥାନ୍ତୁ ନା କାହିଁକି, ନିଜର ଖରାପ ସମୟକୁ ସବୁଦିନ ପାଇଁ ଦୂରେଇବାକୁ ଚାହୁଁଥିଲେ ଭୁଲରେ ବି ଝାଡ଼ୁରେ ଗୋଡ଼ ବଜାନ୍ତୁ ନାହିଁ। ଯଦି କୌଣସି କାରଣରୁ ବାଜି ଯାଉଛି ତେବେ ତୁରନ୍ତ ମାତା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନିଅନ୍ତୁ। ଝାଡ଼ୁର ଗୁପ୍ତ ଦାନ କରିବା ଅତ୍ୟନ୍ତ ଶୁଭ ଫଳ ଆଣିଥାଏ। ଏଥିପାଇଁ ଅମାବାସ୍ୟା, ଗୁରୁବାର କିମ୍ବା ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରକୁ ଯାଇ ସେଠାରେ ସଫାସୁତରା କରିବା ପରେ ଗୋଟିଏ କିମ୍ବା 3ଟି ଝାଡ଼ୁ ଛାଡ଼ି ଆସନ୍ତୁ। ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷକୁ ଝାଡ଼ୁ ଦାନ କରିବା ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ନୂଆ ଘରକୁ ଯାଉଛନ୍ତି ତେବେ ନିଶ୍ଚିତ ଭାବରେ ନୂଆ ଝାଡ଼ୁ ନେଇ ଯାଆନ୍ତୁ, କିନ୍ତୁ ପୁରୁଣା ଝାଡ଼ୁକୁ ମଧ୍ୟ ଫିଙ୍ଗନ୍ତୁ ନାହିଁ, ବରଂ 2 ଦିନ ପରେ ତାହାକୁ ଘରକୁ ଆଣି କିଛି ଦିନ ବ୍ୟବହାର କରି ବାହାର କରି ଦିଅନ୍ତୁ। ସନ୍ଧ୍ୟା କିମ୍ବା ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାନ୍ତୁ ନାହିଁ। ସର୍ବଦା ଗୋଟିଏ ସ୍ଥାନରେ ଝାଡ଼ୁ ରଖନ୍ତୁ। ଯଦି ଆପଣ ସ୍ୱପ୍ନରେ ଝାଡ଼ୁ ଦେଖୁଛନ୍ତି ତେବେ ଏହାର ଅର୍ଥ ଧନ ସମସ୍ୟା କାରଣରୁ ଆପଣ ଚିନ୍ତିତ ହେବେ। ଭାଙ୍ଗି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଝାଡ଼ୁର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଝାଡ଼ୁକୁ ଅଧିକ ଦିନ ଧରି ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ ଝାଡ଼ୁ କରିବା ପରେ ଅଳିଆକୁ ବାହାରେ ଫିଙ୍ଗୁଛନ୍ତି, ତାହାକୁ ଫିଙ୍ଗିବା ପରେ ଝାଡ଼ୁକୁ ହାଲୁକା ମାଟିରେ 2-3 ଥର ପିଟି ଦିଅନ୍ତୁ। ଏହାପରେ ଆଉ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂରେଇ ଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ଯେତେବେଳେ ଆପଣ ନୂଆ ଝାଡ଼ୁ କିଣି ଆଣୁଛନ୍ତି ସେତେବେଳେ
ଝାଡ଼ୁର ମୁଠିରେ ଏକ ମୂଲି ସୂତା କିମ୍ବା ଧଳା ସୂତା ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀ ସ୍ଥିର ରହିବେ। ଯଦି ଆପଣଙ୍କ ଘରେ ବଡ଼ ଆର୍ଥିକ ସମସ୍ୟା ରହିଛି, ତେବେ ପାଖ କୌଣସି ମନ୍ଦିର ଲକ୍ଷ୍ମୀ ନାରାୟଣ ହେଲେ ତାହା ଅଧିକ ଉତ୍ତମ ଅଟେ। ସେହି ମନ୍ଦିରକୁ ଯାଇ 3ଟି ଝାଡ଼ୁ ଏବଂ ଗୋଟିଏ ଦୀପ ଦାନ କରନ୍ତୁ। ଏହି ଉପାୟକୁ କରିବା ପାଇଁ ସକାଳ ସମୟରେ ମନ୍ଦିରକୁ ଯାଇ ସେଠାରେ ପରିଷ୍କାର କରି ଝାଡ଼ୁକୁ ଛାଡ଼ି ଆସନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଖରାପ ହୋଇଯାଇଥିବା ଝାଡ଼ୁକୁ ଗରିବାର କିମ୍ବା ଶୁକ୍ରବାର ଦିନ ଘରରୁ ବାହାର କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଚାଲିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।